ମାଛର ଉକୁଣି ରୋଗକୁ ସାଧାରଣ କହନ୍ତି ଫିସ୍ ଆର୍ଗୁଲୋସିସ୍ ବା ଆର୍ଗୁଲୋସ ରୋଗ, ଆର୍ଗୁଲୋସ ଗୋଟେ ପରଜୀବୀ ରୋଗ, ସିଏ ରୋଗ ହେଲା ମାନେ ଆପଣ ସବୁ ସ୍ତରର ମାଛମାନଙ୍କୁ ଆକ୍ରାନ୍ତ ହୁଅନ୍ତି। ସାଧାରଣତଃ ମଝି ମଝିଆ ମାଛ ବେଶୀ ଆକ୍ରାନ୍ତ ହୁଅନ୍ତି ଏବଂ ବହୁତ ମୃତ୍ୟୁମୁଖରେ ପଡ଼ନ୍ତି। ତେଣୁ ସେ ରୋଗ ହେଲେ ଦେଖିବେ ଆପଣ ଦେଲେ ରୋଗ ହେବ, ମାଛ ଆସି ଉପରେ ପିଟି ହେବ ଆଉ ମାଛ ଦେହରେ ଛୋଟ ଛୋଟ ଘା ହେବ। ଆପଣ ଯଦି ମାଛଟାକୁ ଧରି ଦେଖିବେ ମାଛର ଗାଲି ଉପରେ ଦେହ ଉପରେ ମାଛର ଯେଉଁ ଫିନ୍ ପକ୍ଷୀର ମୂଳରେ ସବୁ ପୋକ ଚାଲୁଥିବେ, ଯାହା ଖାଲି ଆଖିରେ ଦେଖିହେବ। ଆପଣ ଯଦି ଦେଖିଲେ ପୋକ ହେଉଛନ୍ତି ତେଣୁ ଆପଣ ସେ ସମୟରେ କ'ଣ କରିବେ, ପ୍ରଥମେ ତ ମୁଁ ଆଜ୍ଞା କହିଛି ସବୁବେଳେ କହିଆସିଛି, ପ୍ରଥମେ ପୋଖରୀରେ ଆଲକାଲିନିଟି କରେକ୍ଟ କରିବେ, ଖାରତଟାକୁ ବଢ଼େଇବେ 100 ଉପରେ ସବୁ ରଖିବେ। ତାପରେ ଏଥିରେ ଡେଲ୍ଟାମେଥିନ୍ ଆପଣ 15-20 ml ଏକର ପିଛା ସପ୍ତାହ ଅନ୍ତରେ 3 ସପ୍ତାହ ମାରିବେ। କାହିଁକି ନା ବଡ଼ ଥରେ ମାରିଲେ ବଡ଼ ପରଜୀବୀ ବା ବଡ଼ ଯେଉଁ ତାଙ୍କର ଯେଉଁ ମାଆର ପାରାସାଇଟ୍ ପରଜୀବୀ ସେ ମରିଯିବେ, କିନ୍ତୁ ଯେଉଁ ଅଣ୍ଡାଟା ଦେଇଥିବେ ସେ ଅଣ୍ଡାଟା 7-10 ଦିନ 11 ଦିନ ଇଭିନ୍ 20 ଦିନ ପରେ ବି ସେ ହେଚିଙ୍ଗ ହେଉଛି, ଫୁଟୁଛି। ଫୁଟିଲା ମାନେ ସେ ଯେଉଁ ପାରାସାଇଟ୍ ରହିଗଲେ, ତେଣୁ ଗୋଟିଏ ଡୋଜ୍ରେ ଛାଡ଼ିଦେଲେ ରୋଗ ଦେଖାଦେବ। ତେଣୁ ବାରମ୍ବାର 3ଟି ଡୋଜ୍ରେ ଯଦି 21 ଦିନ ପର୍ଯ୍ୟନ୍ତ ମାରିବେ ସପ୍ତାହ ବ୍ୟବଧାନରେ, ତାହେଲେ ପ୍ରାୟ ସେଥିରେ ଯେଉଁ ପ୍ରଥମ ଡୋଜ୍ରେ ତ ବଡ଼ ପାରାସାଇଟ୍ ମରିଯିବେ, ତା'ପରେ ଡୋଜ୍ ଯେଉଁ ମାରିବେ ସେଥିରେ ଯେଉଁ ଅଣ୍ଡା ଫୁଟିବ ସେ ଅଣ୍ଡା ବି ଅଣ୍ଡାର ଛୁଆ ମଧ୍ୟ ମରିଯିବେ। ମରିଗଲା ପରେ ସେ ପୋଖରୀରେ ପ୍ରାୟ ଦେଖାଯିବ ନାହିଁ। କିନ୍ତୁ ଯଦି ଦେଖିଲେ ଏସବୁ କରିବା ଦ୍ୱାରା ବାରମ୍ବାର ହେଉଛି, ମୁଁ ଆପଣଙ୍କୁ ଜାଣନ୍ତୁ ଇମାମେକ୍ଟିନ୍ ବେଞ୍ଜଏଟ୍ 80 μ/kg ପର୍ kg ଫିଡ୍ ଅନୁସାରେ ଆପଣ ତାକୁ 14-21 ଦିନ କାଳ ସେ ପୋଖରୀରେ ଖୁଆଇବେ, ତାପରେ ସେ ପୋଖରୀର କରିବେ। ଆଉ ଗୋଟେ ବିଶେଷ କଥା ହେଲା, ଯଦି ଆର୍ଗୁଲୋସ ଉକୁଣି ରୋଗ ହେଲା ସେ ପୋଖରୀର ଜାଲ ବା ସେ ପୋଖରୀରେ କୌଣସି ବ୍ୟବହାର ଜିନିଷକୁ ଅନ୍ୟ ଭଲ ପୋଖରୀରେ ବ୍ୟବହାର କରିବେ ନାହିଁ, କାରଣ ତା'ଦ୍ୱାରା ଅଣ୍ଡା ବା ସେମାନେ ସେଇ ଯେଉଁ ଆର୍ଗୁଲୋସମାନେ ସେମାନେ ପୋଖରୀରେ ଥିବା ବାଉଁଶ ନଡ଼ିଆ ଆମ ଡଙ୍ଗାର କାତ ବସ୍ତା ଯେଉଁ ବସ୍ତା ବନ୍ଧା ହେଇଥାଏ ଖାଦ୍ୟ ବସ୍ତା ଏବଂ ଜାଲରେ ମଧ୍ୟ ଅଣ୍ଡା ଦିଅନ୍ତି। ସେ ଯଦି ଆପଣ ସେ ଟାଇପ୍ର ଜିନିଷକୁ ଠିକ୍ ଭାବରେ ବିଶୋଧନ ନକରି ଆପଣ ଅନ୍ୟ ପୋଖରୀରେ ବ୍ୟବହାର କରିବେ, ତାହେଲେ ସେଠି ମଧ୍ୟ ଉକୁଣି ରୋଗ ବ୍ୟାପିବ। ତେଣୁ ଏଇଟା ସବୁ ହେଲା ଉକୁଣି ରୋଗ। ଆଉ ଯେତେବେଳେ ମନେ ରଖନ୍ତୁ ଯେକୌଣସି ଜିନିଷ ଜାଲ ହେଉ ବା କୌଣସି ବସ୍ତା ହେଉ ଗୋଟେ ପୋଖରୀ ନେବେ, ତାକୁ ପଟାସିୟମ୍ ପରମାନେଣ୍ଟରେ 5 ppmରେ ତାକୁ ବୁଡ଼େଇବେ, ତାକୁ ବୁଡ଼େଇକିରି ଡିସ୍ଇନ୍ଫେକ୍ସନ୍ କରିବେ କିମ୍ବା ତାକୁ ଗରମ ପାଣିରେ ବୁଡ଼େଇବେ, ତାକୁ ସବୁ କରିବା କଲା କିମ୍ବା ବ୍ଲିଚିଂ ପାଉଡ଼ର୍ରେ ବୁଡ଼େଇବେ, ତାକୁ ସବୁ ବୁଡ଼େଇ ସାରିଲା ପରେ ତାକୁ ଅନ୍ୟ ପୋଖରୀରେ ବ୍ୟବହାର କରିବେ। ଏସବୁ କଲେ ଆପଣଙ୍କର ଏ ଯେଉଁ ମାଛର ଉକୁଣି ରୋଗରୁ ଆପଣ ରକ୍ଷା ପାଇବେ।